ନମସ୍କାର ଫ୍ରେଣ୍ଡସ୍, ମୁଁ କୈଳାସ। ଆପଣ ଦେଖୁଛନ୍ତି all about cyber cafe. Friends, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ 10ଟି କମନ୍ ସିଗ୍ନାଲ୍ ବିଷୟରେ କହିବି, ଯେଉଁଟାକି ଆପଣ ଜାଣିଥିବା ଦରକାର। ଏଇ ସିଗ୍ନାଲ୍ ଆପଣଙ୍କୁ ବହୁତ ଜାଗାରେ ପକାଇ ପାରନ୍ତି। ଜେନେରାଲି ଆପଣଙ୍କୁ କମନ୍ ଲାଙ୍ଗୁଏଜ୍, କମନ୍ ନଲେଜ୍ ଆପଣଙ୍କୁ ଟେଷ୍ଟ କରିପାରନ୍ତି। ଫ୍ରେଣ୍ଡସ୍, ଏଇଟା ମେନଲି ଆପଣଙ୍କୁ ଯେତେବେଳେ ଆପଣ ଡ୍ରାଇଭିଂ ଲାଇସେନ୍ସ ଆପ୍ଲାଏ କରିଥିବେ, ସେଇ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆପଣଙ୍କୁ ପଚରା ଯାଇପାରେ, କିମ୍ବା ଆପଣଙ୍କୁ ଯଦି ଆପଣ ଆର୍ଆର୍ବିରେ ଆପଣ ଜବ୍ ପାଇଁ ଆପ୍ଲାଏ କରିଛନ୍ତି, ତେବେ ଫ୍ରେଣ୍ଡସ୍ ଏଇ 10ଟି ଆପଣଙ୍କୁ କୋଶ୍ଚିନ୍ କରାଯିବ। ଫ୍ରେଣ୍ଡସ୍, ଏଇ 10ଟି ରୁଲ୍, ସିଗ୍ନାଲ୍ ରୁଲ୍ସ ଆପଣଙ୍କୁ ପଚରାଯିବ। ଫ୍ରେଣ୍ଡସ୍, ଚାଲନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆମେ ଗୋଟି ଗୋଟି କରି ଜାଣିନେବା କ'ଣ ସବୁ ରହିଛି ସେ 10ଟି ସିଗ୍ନାଲ୍। ଫ୍ରେଣ୍ଡସ୍, ପ୍ରଥମ ସିଗ୍ନାଲ୍ ହେଲା ଡିରେକ୍ସନ୍ ସିଗ୍ନାଲ୍। ଫ୍ରେଣ୍ଡସ୍, ଦେଖନ୍ତୁ ଫ୍ରେଣ୍ଡସ୍, ଡିରେକ୍ସନ୍ ସିଗ୍ନାଲ୍ ଏଇଭଳିଆ ଭାବରେ ଦେଖାଯିବ। ଆପଣ ଦେଖିପାରୁଥିବେ, ଏଇଭଳିଆ ଆପଣଙ୍କୁ ଡିରେକ୍ସନ୍ ସିଗ୍ନାଲ୍ ମିଳିବ। ଫ୍ରେଣ୍ଡସ୍, ଏହାକୁ ଆମେ ଦେଖିବା, ବହୁତ ଜାଗାରେ ଦେଖିଥିବେ। ଫ୍ରେଣ୍ଡସ୍, ସେଇଭଳିଆ ଲଗା ହେଇଥିବ, ଆପଣଙ୍କୁ ଏଇଭଳିଆ ଜାଗାରେ ଲେଖା ହେଇଥିବ। ଏଇଟା ଫ୍ରେଣ୍ଡସ୍ ଆପଣଙ୍କୁ ଡିରେକ୍ସନ୍ ସିଗ୍ନାଲ୍ କୁହାଯିବ। ଫ୍ରେଣ୍ଡସ୍, ଏବେ ଦେଖିବା ଆମେ ସେକେଣ୍ଡ ସିଗ୍ନାଲ୍ କ'ଣ ରହିଛି। ଫ୍ରେଣ୍ଡସ୍, ସେକେଣ୍ଡ ସିଗ୍ନାଲ୍ ହେଉଛି ଆପଣଙ୍କୁ, ଦେଖନ୍ତୁ friends, public telephone. Friends, public telephone signal ଏଇଭଳିଆ ଦେଖାଯିବ। ଆପଣ ଏଇଭଳିଆ ଲୋଗୋ ଥିବ। ଫ୍ରେଣ୍ଡସ୍, ଆପଣ ଜାଣିବେ ଯେ ଏଇଭଳିଆ ଲୋଗୋ ଥିଲେ ଆପଣ ସେ ପବ୍ଲିକ୍ ଟେଲିଫୋନ୍ କହିବେ। ଫ୍ରେଣ୍ଡସ୍, ପବ୍ଲିକ୍ ଟେଲିଫୋନ୍, ଫ୍ରେଣ୍ଡସ୍, ଆପଣଙ୍କୁ ପବ୍ଲିକ୍ ପାଇଁ ଏଇ ଟେଲିଫୋନ୍ ଦିଆଯାଇଥାଏ। ଫ୍ରେଣ୍ଡସ୍, ଏବେ ତୃତୀୟରେ ଦେଖିବା। ତୃତୀୟରେ ଅଛି ଫ୍ରେଣ୍ଡସ୍ ଆମର ପେଟ୍ରୋଲ ପମ୍ପ। ଫ୍ରେଣ୍ଡସ୍, ପେଟ୍ରୋଲ ପମ୍ପରେ ଦେଖନ୍ତୁ ଫ୍ରେଣ୍ଡସ୍, ସେଇଭଳିଆ ପେଟ୍ରୋଲ ପମ୍ପ ଦିଆଯିବ। ଫ୍ରେଣ୍ଡସ୍, ପେଟ୍ରୋଲ ପମ୍ପ ଲୋଗୋ ଆପଣଙ୍କୁ ପଚରାଯିବ, କିମ୍ବା ପେଟ୍ରୋଲ ପମ୍ପ ଆପଣଙ୍କୁ ପଚରାଯିବ ଯେ ଏଇଭଳିଆ କୋଶ୍ଚିନ୍ ପଚରାଯିବ। ପ୍ରଥମେ ଆପଣଙ୍କୁ ଦିଆଯିବ ଏଇଟା କେଉଁ ସିଗ୍ନାଲ୍, ଏଇଭଳିଆ ପଚରାଯିବ। ଫ୍ରେଣ୍ଡସ୍, ଆପଣ କହିବେ ଏଇଟା ପେଟ୍ରୋଲ ପମ୍ପର ସିଗ୍ନାଲ୍। ଫ୍ରେଣ୍ଡସ୍, ସେଇଭଳିଆ ଭାବରେ ଆପଣଙ୍କୁ ଉତ୍ତର ଦେବାକୁ ପଡ଼ିବ। ଫ୍ରେଣ୍ଡସ୍, ଚତୁର୍ଥରେ ରହିଲା ଆମର ହସ୍ପିଟାଲ। ଫ୍ରେଣ୍ଡସ୍, ହସ୍ପିଟାଲର ସିଗ୍ନାଲ୍ ଏଇଭଳିଆ ଥିବ। ଫ୍ରେଣ୍ଡସ୍, ଆପଣ ଏଇଭଳିଆ ଦେଖନ୍ତୁ, ଏଇଭଳିଆ ରହିବ ହସ୍ପିଟାଲର ଲୋଗୋ। ଫ୍ରେଣ୍ଡସ୍, ଏବେ ପଞ୍ଚମ ରହିଲା। ପଞ୍ଚମ ହେଲା ଫ୍ରେଣ୍ଡସ୍ ଫାଷ୍ଟ ଏଡ଼୍ ପୋଷ୍ଟ। ଆପଣ ତ ଫାଷ୍ଟ ଏଡ଼୍ ପୋଷ୍ଟ ବିଷୟରେ ଜାଣିଥିବେ ଫ୍ରେଣ୍ଡସ୍, ଯେଉଁଟାକି ଆପଣ ନିଜର ସାମାନ ଗାଡ଼ିରେ ମଧ୍ୟ ଥାଏ, ଯେଉଁଟାକି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଲେ ଏଇଭଳିଆ ଡବା ଭିତରୁ କାଢ଼ିବାକୁ ପଡ଼ିବ। ଫ୍ରେଣ୍ଡସ୍, ଡବା ନହେଲେ ବି ଆପଣଙ୍କୁ କୌଣସି ଏକ ଜରିରେ ରହିଥାଇପାରେ। ଫ୍ରେଣ୍ଡସ୍, ସେ ଜରିରେ ଏଇଭଳିଆ ଲୋଗୋ ଥିବ। ଫ୍ରେଣ୍ଡସ୍, ଏହାକୁ କୁହନ୍ତି ଫାଷ୍ଟ ଏଡ଼୍ ପୋଷ୍ଟ। ଫ୍ରେଣ୍ଡସ୍, ଜାଣି ରଖନ୍ତୁ, ଏଇଟା ହେଉଛି first aid post. Friends, third ରହିଲା ଫ୍ରେଣ୍ଡସ୍ ଇଟିଂ ପ୍ଲେସ୍। ଫ୍ରେଣ୍ଡସ୍, ଦେଖନ୍ତୁ, ଇଟିଂ ପ୍ଲେସ୍ ଏଇଭଳିଆ ଚିହ୍ନ ରହିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳିଆ ଲୋଗୋ ରହିଛି, ଏଇଭଳିଆ ସିଗ୍ନାଲ୍। ଆପଣ ଭଲ ଭାବେ ଦେଖି ନିଅନ୍ତୁ, ଏଇଭଳିଆ ସିଗ୍ନାଲ୍ ରହିବ। ଫ୍ରେଣ୍ଡସ୍, ଯଦି ଆପଣ ଦେଖିଥିବେ ଫ୍ରେଣ୍ଡସ୍, ବହୁତ ଗୁଡ଼ାଏ ରେଷ୍ଟୁରାଣ୍ଟରେ ଯାଇଥିବେ, ସେଠି ଆପଣଙ୍କୁ ଏଇଭଳିଆ ଲୋଗୋ ମିଳିବ। ଫ୍ରେଣ୍ଡସ୍, ଇଟିଂ ପ୍ଲେସ୍ କହିକି ଲେଖା ହେଇଥିବ। ଫ୍ରେଣ୍ଡସ୍, ଏବେ ଷଷ୍ଠରେ ରହିଲା କ'ଣ ରହିଛି? ଫ୍ରେଣ୍ଡସ୍, ଷଷ୍ଠରେ ଦେଖିବା। ଷଷ୍ଠରେ ରହିଛି ଫ୍ରେଣ୍ଡସ୍ ଆପଣଙ୍କୁ park side. Friends, park this side ଆପଣଙ୍କୁ ଏଇଭଳିଆ ମିଳିବ। ଫ୍ରେଣ୍ଡସ୍, ସେଇଭଳିଆ ଭାବରେ ଆପଣ ଦେଖିପାରୁଥିବେ, ପାର୍କ ସାଇଡ଼୍ ଏଇଭଳିଆ ଦେଖାଯିବ, ଏଇଭଳିଆ ସିଗ୍ନାଲ୍ ଆପଣ। ପାର୍କ ସାଇଡ଼୍ ସିଗ୍ନାଲ୍ ଫ୍ରେଣ୍ଡସ୍ କ'ଣ? ଆପଣ ଗୋଟିଏ ସାଇଡ଼୍ରେ ପାର୍କ କରିପାରିବେ। ଫ୍ରେଣ୍ଡସ୍, ଯଦି ଆପଣ ଗାଡ଼ି ଆଣିଛନ୍ତି, ତାହେଲେ ଏଇଭଳିଆ ସିଗ୍ନାଲ୍ ଅଛି, ତାହେଲେ ଆପଣ ଗୋଟିଏ ସାଇଡ଼୍ରେ ପାର୍କିଂ କରିପାରିବେ। ଫ୍ରେଣ୍ଡସ୍, ଏବେ ତ ଗଲା ଫ୍ରେଣ୍ଡସ୍ ପାର୍କ ସାଇଡ଼୍। ଫ୍ରେଣ୍ଡସ୍, ଏବେ ସପ୍ତମରେ ଦେଖିବା। ଆପଣ ଦେଖିପାରୁଛନ୍ତି, ଏଇଠି ଲେଖା ହେଇଛି ପାର୍କିଂ ବୋଥ୍ ସାଇଡ଼୍। ଫ୍ରେଣ୍ଡସ୍, ଏଇଟା ହେଉଛି ଆପଣଙ୍କର ପାର୍କିଂ ବୋଥ୍ ସାଇଡ଼୍ର ସିଗ୍ନାଲ୍। ଆପଣ ଯଦି ଆପଣ କୌଣସି ଜାଗାରେ ଏଇଭଳିଆ ଲୋଗୋ ଦେଖିବେ କିମ୍ବା ଏଇଭଳିଆ ସିଗ୍ନାଲ୍ ଦେଖିବେ, ତାହେଲେ ଆପଣ ବୁଝିଯିବେ ଯେ, ଅଟୋମେଟିକାଲି ବୁଝିଯିବେ ଯେ ଆପଣଙ୍କୁ ଦୁଇ ସାଇଡ଼୍ରେ ପାର୍କିଂ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ବୋଥ୍ ସାଇଡ଼୍ରେ ଆପଣଙ୍କୁ ଏ ସାଇଡ଼୍ରେ ମଧ୍ୟ ଆଉ ସେ ସାଇଡ଼୍ରେ ମଧ୍ୟ ପାର୍କିଂ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଏବେ ଅଷ୍ଟମରେ ଦେଖିଦେବା। ଫ୍ରେଣ୍ଡସ୍, 8 ନମ୍ବରରେ କେଉଁଟା ଅଛି ଦେଖନ୍ତୁ। ଫ୍ରେଣ୍ଡସ୍, 8 ନମ୍ବରରେ ଅଛି ଆପଣଙ୍କର ପାର୍କିଂ ଲୁଟ୍ ସାଇକେଲ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ସାଇକେଲ ପାର୍କିଂର ଏଇଭଳିଆ ସିଗ୍ନାଲ୍ ରହିବ। ଆପଣ ଏଇଭଳିଆ ସିଗ୍ନାଲକୁ ଦେଖିପାରୁଥିବେ। ଫ୍ରେଣ୍ଡସ୍, ଯଦି ଏଇଭଳିଆ ସିଗ୍ନାଲ୍ ଅଛି, ତାହେଲେ ଆପଣ ସେଇ ଜାଗାରେ ଆପଣ ସାଇକେଲ ରଖିପାରିବେ। ଫ୍ରେଣ୍ଡସ୍, ଏବେ 9 ନମ୍ବରରେ ଅଛି ଆପଣଙ୍କର ପାର୍କିଂ ରିକ୍ସା ରହିଛି। ଫ୍ରେଣ୍ଡସ୍, ରିକ୍ସାରେ ଆପଣ କେମିତି ପାର୍କିଂ କରିପାରିବେ ତାର ଫ୍ରେଣ୍ଡସ୍ ରହିଛି।